ଯାହା କହିଲି ବୁଝି ନ ପାରିଲା, ତାହେଲେ ମୁଁ ସେଇ ଶିକ୍ଷକ ହେବାର ଯୋଗ୍ୟତା ମୋର ନାହିଁ। ମୁଁ ଯେଉଁ ସମୟଟା ଦେଲି, ଯେତିକି ମୁଁ ପରିଶ୍ରମ, ଶାରୀରିକ ପରିଶ୍ରମ କରିକି ସେଇ ଘରକୁ ଯାଇ ପହଞ୍ଚିଲି, ତେଣୁକରି ଯାହା ମୋତେ ମିଳୁଛି, ଅଭିଭାବକମାନେ ଦିଅନ୍ତି, ସେମାନେ ମୋ ପାଇଁ ଭଗବାନ ଅଟନ୍ତି। ସେମାନେ ମୋ ଲକ୍ଷ୍ମୀ ନାରାୟଣ ଅଟନ୍ତି। ମୁଁ ଲକ୍ଷ୍ମୀ ନୃସିଂହଙ୍କର ଉପାସନା କରେ। ତେଣୁ ମୁଁ ଯାହା ପାଏ, ତାହା ମୋର ଭଗବାନ ଦିଅନ୍ତି ବୋଲି ମାନେ। ଏଇ ରୂପରେ ମୁଁ ଭିକ୍ଷାକୁ ଗ୍ରହଣ କରିଛି। ତେଣୁ ମୋତେ କିଏ ଭିକାରୀ କହିଲେ ବି ମୋତେ ଦୁଃଖ ଲାଗିବ ନାହିଁ। ତଳ ଦିନେ 1999 ମସିହାରେ ବାତ୍ୟା ପରେ ନୀଳକଣ୍ଠ ନଗରରେ ଚୟନ କାର୍ଯ୍ୟକ୍ରମ ଚାଲିଥିଲା ସଂସ୍କୃତ ଶିକ୍ଷକ ପାଇଁ। ମୁଁ ଯାଇଥିଲି ଆବେଦନ କରିବା ପାଇଁ। ଯିଏ ଆବେଦନ ଗ୍ରହଣ କରୁଥିଲେ, ଯେଉଁ ଗୁରୁଜୀ ଜଣେ, ମୋତେ ପଚାରିଲେ, "ଆପଣ କ'ଣ କରୁଛନ୍ତି?" ମୁଁ କହିଲି, "ମୁଁ ଟ୍ୟୁସନ୍ କରୁଛି।" ସେ ମୋତେ ଉତ୍ତର ଦେଇଥିଲେ, "ଆହା, ଆପଣ ବେଶ୍ୟାବୃତ୍ତି କରୁଛନ୍ତି?" ମୁଁ ଆଉ ନିରୁତ୍ତର ହେଇକି ରହିଲି। ମୋତେ ଖରାପ ଲାଗିଲା କଥାଟି ଶୁଣି। କିନ୍ତୁ ବାସ୍ତବିକ ବେଶ୍ୟାବୃତ୍ତି କାହାକୁ କୁହାଯାଏ? ଯିଏ ପେଟ ଚାକଣ୍ଡକ ପାଇଁ ଅନ୍ୟ ପାଖରେ ବସତା ସ୍ୱୀକାର କରେ, ସିଏ ବି ତ ବେଶ୍ୟା। କିନ୍ତୁ ମୁଁ ଏମିତି କୌଣସି ଅଭିଭାବକଙ୍କ ପାଖରେ ମୁଁ ନିଜର ନତମସ୍ତକ ରହେନି, ଯିଏ ମୋତେ ପଇସାରେ କିଣି ରଖିଥାଏ। ଯିଏ ମୋତେ ବଚନ ଦ୍ୱାରା, ମୋର ବ୍ୟବହାରକୁ ଦେଖି ଆତ୍ମସନ୍ତୁଷ୍ଟ ଲାଭ କରେ, ମୁଁ ସେଇ ଅଭିଭାବକଙ୍କ ପାଖରେ ବିକି ହୋଇଥାଏ, ନା କି ଧନରେ। ତେଣୁ ଏଇ ପୋଷଣ ମାଧ୍ୟମରେ ମୁଁ ମୋର ମତଟିକୁ ଉପସ୍ଥାପନ କରିବାର କାରଣ ହେଉଛି ଯେ ପିଲେ, ଆଜି ତୁମେ ପାଠ ପଢ଼ୁଛ, ତା କେବେ ଭାବନି ଯେ ମୁଁ କିଛି କରିକି କରିଦେବି ବୋଲି। କିନ୍ତୁ ଯାହା କରିବ, ସମାଜର କଲ୍ୟାଣ ପାଇଁ କରୁଛି ବୋଲି ଯଦି ଭାବିବ, ତୁମେ ଜୀବନରେ କେବେ ଖରାପ କାମ କରିବ ନାହିଁ। ଦୁଇ ପଦ ପାଠ ପଢ଼। ସେ ପାଠଟା ଯଦି ଅନ୍ୟର ଉପକାରରେ ଲାଗିବ ବୋଲି ଭାବି ପାଠ ପଢ଼ିବ, ତୁମର ଗୋଟେ ପାଠ ପଢ଼ିବାର ଭୋକ ସୃଷ୍ଟି ହେବ। ଯେତେବେଳେ ପର୍ଯ୍ୟନ୍ତ ତୁମ ପେଟରେ ଭୋକ ସୃଷ୍ଟି ହୁଏ ନାହିଁ, ତୁମକୁ କେତେ କ'ଣ ଖାଇବାକୁ ଦେଲେ ମଧ୍ୟ କେବେ ହେଲେ ସିଏ ହଜମ କରିପାରିବ ନାହିଁ ବା ଭୋକ ନଥିଲେ ଖାଇବାକୁ ଇଚ୍ଛା ଲାଗିବନି। ତେଣୁ ପାଠପଢ଼ା ଗୋଟେ ଭୋକ। ମୁଁ ଅନ୍ୟମାନଙ୍କ ପାଇଁ କିଛି କରିବି, ଅନ୍ୟର ମଙ୍ଗଳରେ ମୋର ପାଠପଢ଼ାର ଲାଗୁ, ଏହିପରି ମନୋଭାବ ରଖି ଯଦି ତୁମେ କରିବ, ଆଶା କରୁଛି ପୋଷଣ ପାଠଟା କେବଳ ପାଠ ନୁହଁ। ଯେଉଁ ପାଠଟା ତୁମେ ଜୀବନରେ ନ ଲଗେଇ ପାରିବ, ତାହେଲେ ସେ ପାଠର କିଛି ଆବଶ୍ୟକତା ନାହିଁ। ଆଶା କରୁଛି ଏଇ କବିତା ମାଧ୍ୟମରେ ମୋର ଯେଉଁ ମନର ହୃଦୟରେ ଥିବା ଭାବଟିକୁ ତ ମୁଁ ବ୍ୟକ୍ତ କରିଛି, ବୋଧେ ତାକୁ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ। ଯେଉଁମାନେ ଭୁଲା ମନ, ହଠାତ୍ ମନେ ରଖିପାରନ୍ତିନି, ଗୁରୁଜୀ ଯାହା ପଢ଼ିଛନ୍ତି ବା ନିଜେ ଯାହା ପଢ଼ୁଛନ୍ତି ମନେ ରହୁନି, ସେଇମାନେ ଯଦି ଏଇ ଗୀତଟିକୁ ବାରମ୍ବାର ଶୁଣିବେ, ତାହେଲେ ମଝିରେ ମଝିରେ ତାଙ୍କର ସେଇ ପାଠ ବିଷୟଟି ମନେ ପଡ଼ିଯିବ। ଏହା ହିଁ ମୋର ଉଦ୍ଦେଶ୍ୟ। ନମୋ ନମଃ। ସର୍ବେଷାଂ ମଙ୍ଗଳମସ୍ତୁ।